ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ରହିବ, କାହିଁକିନା ଏଇ ଭିଡ଼ିଓରେ ମୋର ଫ୍ୟାମିଲିମାନଙ୍କୁ ମୁଁ ଆପଣମାନଙ୍କୁ ଚିହ୍ନେଇବି। ଆଉ ଏଇ ଫ୍ୟାମିଲି ପିକନିକ୍ଟା ଆମେ କିଛି ମାସ ତଳେ ହିଁ କରିଥିଲୁ। ବହୁତ ଦିନରୁ ଭିଡ଼ିଓଟା ଏଡ଼ିଟ୍ କରିକି ଛାଡ଼ିବି ବୋଲି ଭାବିଥିଲି, ବଟ୍ ବହୁତ ଦିନ ହେବ ମୁଁ ତାକୁ ଛାଡ଼ି ପାରିନଥିଲି। ମୋତେ ସମୟ ଅଭାବ ହେତୁ ମୁଁ ସେଇଟା କରିପାରିନଥିଲି। ତ ଏଇଠି ଆମର ଗୋଟେ ଛୋଟ ଫ୍ୟାମିଲି ପିକନିକ୍ ହେଇଥିଲା। ବ୍ୟାକଗ୍ରାଉଣ୍ଡରେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତେଣୁ କରିକି ମୁଁ ରିଅଲ୍ ଅଡ଼ିଓ ଦେଇପାରିଲି ନାହିଁ। ମୋତେ ପରେ ଏଡ଼ିଟ୍ କରିକି ଅଡ଼ିଓ ଦେବାକୁ ପଡ଼ିଲା, ନହେଲେ କପିରାଇଟ୍ସ ଆସିଯାଇଥାନ୍ତା। ତ ଏଇଠି ହେଉଛନ୍ତି ମୋର ବାପା, ଯିଏକି ଛାଣୁଛନ୍ତି ଚିକେନ୍ ପକୋଡ଼ା। ଆଉ ଏଇଠି ସମସ୍ତେ ବସିଛନ୍ତି, ମୁଁ ବି ବସିଛି, ମୋ ମମି ବି ଅଛନ୍ତି, ମାଇଁ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ବହୁତ ଜଣ ଅଛନ୍ତି ଏଠି। ତ ଆମେ ସମସ୍ତେ ସେଦିନ ବହୁତ ମସ୍ତି କରିଥିଲୁ। ମୋତେ ତ ଚିକେନ୍ ପକୋଡ଼ା ଦେଖି ବାର ବାର ଭୋକ ଲାଗୁଯାଉଥିଲା। ସେଥିପାଇଁ ମୁଁ ବାପାଙ୍କ ପାଖକୁ ଆସିକି ପହଞ୍ଚି ଯାଉଥିଲି, "ବାପା, ଚିକେନ୍ ପକୋଡ଼ା ହେଲା କି ନାହିଁ? ମୋତେ ଆଗ ଜଲ୍ଦି ଦିଅ ଖାଇବାକୁ।" ଆଉ ଏ ହେଉଛନ୍ତି ମୋର ମାଉସୀ, ଯିଏକି ଖାଲି ଖାଉଛନ୍ତି, କିଛି ବି କାମ କରୁନାହାନ୍ତି। ଆଉ ମୁଁ ତାଙ୍କୁ ସେୟା ହିଁ କହୁଛି ଯେ ତୁମକୁ ଆଜି ଭାଇରାଲ୍ କରିଦେବି ଯେ ତୁମେ ଆଜି କିଛି ବି କାମ କରିନ, ଖାଲି ଫୋନ୍ରେ ଗପୁଛ। ଆମମାନଙ୍କୁ ଫ୍ୟାମିଲି ସହିତ ଏମିତି ପିକନିକ୍ କରିବାକୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ତାଙ୍କ ସାଇଡ଼୍ରେ ମୋ ମମି ବସିକି ମୋ କଥା ଶୁଣିକି ହସୁଥିଲେ ଆଉ ମାଇଁ ବି ଏପଟେ ଆସି କାମ କରୁଥିଲେ। ମୋ ବାହାଘର ପରେ ଏହା ମୋର ଫାଷ୍ଟ ଗେଟ୍ ଟୁଗେଦର୍ ଥିଲା ମୋ ଫ୍ୟାମିଲିମାନଙ୍କ ସହିତ। ଆଉ ଶିବା ପୁରା ଲାଜ କରୁଥିଲେ ଏଠି ଆସିବା ପାଇଁ, କାହିଁକିନା ସେ କେବେ ଭଲସେ ମିଶି ନଥିଲେ। ବାହାଘର ପରେ ତାଙ୍କୁ କେବେ ଚାନ୍ସ ହିଁ ମିଳିନଥିଲା ଯେ କାହା ସହିତ ସେ ଫ୍ରେଣ୍ଡଲି ହେଇକି ମିଶିବେ। ବଟ୍ ଏଇ ଟାଇମିଂରେ ସେ ସମସ୍ତଙ୍କ ସହିତ ବହୁତ ଭଲରେ ମିଶି ଯାଇଥିଲେ ଆଉ ସମସ୍ତଙ୍କ ସହିତ ବହୁତ ମସ୍ତି କରିଥିଲେ। ଆଉ ତାପରେ ଆଜି ଆମର ଆଇଟମ୍ ବହୁତ ସାରା ହେଇଥିଲା। ଭେଜ୍ର ଆଇଟମ୍, ନନଭେଜ୍ର ଆଇଟମ୍, ବହୁତ ସାରା ଆଇଟମ୍ ହେଇଥିଲା। ତାପରେ ଏଠି ଶିବା ପଳେଇ ଆସିଥିଲେ ବାପାଙ୍କୁ ହେଲ୍ପ କରିବା ପାଇଁ। ତାଙ୍କୁ ବି ରାନ୍ଧିବାକୁ ବହୁତ ଭଲ ଲାଗେ, ଯେମିତି ମୋ ବାପାଙ୍କୁ ରାନ୍ଧିବାକୁ ଭଲ ଲାଗେ। ତ ଏଠି ସେମାନେ ମଟନ୍ କଷିବାରେ ଲାଗିଥିଲେ। ମଟନ୍ କଷା ବହୁତ ହି ଟେଷ୍ଟି ହେଇଥିଲା। ତାପରେ ମୁଁ ପଳେଇଥିଲି ଟିକେ କାମ କରିବା ପାଇଁ। ଭିଡ଼ିଓ କରି କରି ବହୁତ ଥକି ଯାଇଥିଲି। ସେଥିପାଇଁ କହିଲି, ନାଇଁ, ମୁଁ ଟିକେ କାମ କରିଦେଉଛି। ଆଉ ମୋ ଭାଇକୁ କହୁଥିଲି, ମୋର ଟିକେ ଭିଡ଼ିଓ ବନେଇଦେ, ମୋର ବି ପ୍ରୁଫ୍ ରହିବା ଦରକାର ଯେ ମୁଁ ବି କିଛି କାମ କରିଛି। ତ ସେଥିପାଇଁ ମୁଁ ବି ଯାଇକି ଟିକେ ସାଲାଡ଼ କାଟି ଦେଇଥିଲି। ସାଲାଡ଼ କାଟି ସାରିଲା ବେଳକୁ ସବୁ ଖାଇବା ପ୍ରିପାରେସନ୍ ହେଇଯାଇଥିଲା ଆଉ ସମସ୍ତେ ବସି ପଡ଼ିଥିଲେ ଆମେ ଖାଇବା ପାଇଁ। ଛୋଟ ଛୋଟ ପିଲାମାନେ ଥିଲେ, ସମସ୍ତଙ୍କୁ ଖାଇବା ବାଢ଼ି ଦିଆଯାଇଥିଲା ଆଉ ସମସ୍ତଙ୍କୁ ଦେଇ ଦେଇଥିଲେ। ଆଉ ମୁଁ କହିଲି, ନାଇଁ, ମୁଁ ଲାଷ୍ଟରେ ଖାଇବି, କାହିଁକିନା ମୋତେ ଭିଡ଼ିଓ ବନେଇବାର ଅଛି। ଭିଡ଼ିଓ ବନେଇ ସାରିଲା ପରେ ମୁଁ ଖାଇବି। ଆପଣମାନଙ୍କୁ ଫ୍ୟାମିଲି ସହିତ ଏମିତି ପିକନିକ୍ କରିବାକୁ କେତେ ଭଲ ଲାଗେ ଆଉ କେତେ ମାତ୍ରାରେ ଆପଣମାନେ ମସ୍ତି କରନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ଭଲ ଲାଗେ, ବହୁତ ହି ଖୁସି ଲାଗେ। ଆଉ ସମସ୍ତଙ୍କୁ ମୁଁ ଭାବୁଛି ଭଲ ହିଁ ଲାଗୁଥିବ, କାହିଁକିନା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କାହାକୁ ବା ନ ପସନ୍ଦ? ତାପରେ ଲାଷ୍ଟକୁ ଆମେ ମାନେ ଖାଇ ଦେଇଥିଲୁ ସମସ୍ତେ ଆଉ ମୁଁ ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ମୋର ଇନଷ୍ଟାଗ୍ରାମକୁ ବି ଟିକେ ଫଲୋ କରିଦେବେ। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।